ଯିବ କଣ ପାଇଁ ତମେ ଯାଇଥିଲ ଔଷଧ ନେଇକି ଆଇଲ ଔଷଧ ମେଡିସିନ ନେଇକି ଆସିଲ ତି ଗାଡ଼ି ବୁଲିକି ଆସିବ ଗାଡ଼ିରେ ବୁଲିକି ଆସିଲେ ଭଲ ଲାଗିବ ଜ୍ୱର ଅଛି ଜ୍ୱର କମି ଯାଇଛି ଆଉ କିଏ ଯିବ ତମେ ଆରେ ପୁଣି କାହିଁ ଯିବ ନା ସେ କଥା ନୁହଁ ଏବେ ତମେ ମେଡ଼ିସିନ ଆଣିଲ ମେଡ଼ିସିନ ଖାଉଛ ଜ୍ୱରଟା ଟିକେ ଭଲ ହେଇଛି ପୁଣି ହସ୍ପିଟାଲ କାହିଁ ଯିବ ହସ୍ପିଟାଲ ଯିବ କାହିଁ ହସ୍ପିଟାଲ ଯିବ ଆଉ ଇଞ୍ଜେକ୍ସନ ନେବ ଇଞ୍ଜେକ୍ସନ ନେବା ପାଇଁ ଯିବ ତମେ